ଦେଶର ସୁରକ୍ଷାକୁ ନେଇ ସୀମାରେ କଟେ ଜୀବନ। ପାଣି, ମରୁଭୂମି ଓ ବରଫରେ ତାଙ୍କ ଜୀବନ। ସମଗ୍ର ଦେଶବାସୀଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ। କେତେବେଳେ ପାଣିରେ, କେବେ ମରୁଭୂମିରେ ତ ଆଉ କେତେବେଳେ ବରଫରେ, ସୀମାରେ କଟେ ସେମାନଙ୍କର ଜୀବନ। ଦେଶର ସୁରକ୍ଷାକୁ ନେଇ ସେମାନେ ଉତ୍ସର୍ଗୀକୃତ। ନା ସେମାନଙ୍କୁ ଖରା କାଟେ, ନା ପାଣିର ଭୟ ଥାଏ, ନା ଥଣ୍ଡା ପ୍ରକୋପର ଆତଙ୍କ। ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ଆହ୍ୱାନର ସମ୍ମୁଖୀନ ହୋଇଥାନ୍ତି ସେମାନେ। ପ୍ରତିଟି ସମୟରେ ମନୋବଳ ଦୃଢ଼ ହେବା ସହ ନିଷ୍ଠା ଓ ଅଦମ୍ୟ ସାହସ ସେମାନଙ୍କୁ ଦିଏ ପୁରା ସଫଳତା। ସୀମାରେ ଶତ୍ରୁଙ୍କ ସହ ଲଢ଼େଇ ହେଉ କିମ୍ବା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନତା ହେଉ, ସବୁକିଛି କରିବା ପାଇଁ, ସବୁକିଛିର ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ଥାନ୍ତି ସେମାନେ। ଆଜି ସେହି ସୀମା ସୁରକ୍ଷା ବାହିନୀଙ୍କ 56ତମ ପ୍ରତିଷ୍ଠା ଦିବସ। ମହାମାରୀ କରୋନା ସମୟରେ ମହା ଆଡମ୍ବରରେ ପାଳନ ହୋଇନଥିଲେ ମଧ୍ୟ କିଛି ଅଂଶରେ ପାଳନ କରାଯାଉଛି। କେବଳ ପାଳନ ନୁହେଁ, ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ BSF ଯବାନମାନଙ୍କୁ ଦେଶ ସେବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେନାଙ୍କୁ ଉତ୍ସର୍ଗୀକୃତ କରି ଟ୍ୱିଟ୍ କରି ଲେଖିଛନ୍ତି, BSF ଫାଉଣ୍ଡେସନ ଦିବସର ବିଶେଷ ଉତ୍ସବରେ ସମସ୍ତ BSF କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଶୁଭେଚ୍ଛା। ଦେଶକୁ ବଞ୍ଚାଇବା ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ଦେଇଥିବା ପ୍ରତିବଦ୍ଧତା ଉପରେ BSF ଏକ ସାହସୀ ଶକ୍ତି ଭାବରେ ନିଜକୁ ପୃଥକ୍ କରିଛି। BSF ପାଇଁ ଭାରତ ଗର୍ବିତ। ସେହିପରି ଅମିତ ଶାହ ଲେଖିଛନ୍ତି, BSF ସର୍ବଦା ନିଜର ବୀରତ୍ୱ ଏବଂ ବୀରତ୍ୱ ସହିତ ନିଜର ଜୀବନବ୍ୟାପୀ କର୍ତ୍ତବ୍ୟ କରିଆସୁଛି। ମୁଁ ଦେଶର ସମସ୍ତ ସାହସୀ ସୈନିକମାନଙ୍କୁ ସେମାନଙ୍କର ସେବା ତଥା ଦେଶ ପ୍ରତି ଉତ୍ସର୍ଗୀକୃତ ପାଇଁ ପ୍ରଣାମ କରୁଛି। ଭାରତ ଏହାର ସୀମାରେଖା, ସୀମା ସୁରକ୍ଷା ବଳ ପାଇଁ ଗର୍ବିତ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯବାନମାନଙ୍କୁ ପ୍ରଣାମ କରି କହିଛନ୍ତି, BSF ପ୍ରତିଷ୍ଠା ଦିନ BSF କର୍ମଚାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। BSF ହେଉଛି ଭାରତର ପ୍ରଥମ ପ୍ରତିରକ୍ଷା ରେଖା ଏବଂ ଆମର ସୀମା ରକ୍ଷା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜାତିର ସେବାରେ ମୁଁ ତାଙ୍କର ସେବା ଓ ବଳିଦାନକୁ ନମସ୍କାର କରୁଛି। ସାରା ଦେଶ ଆଜି ପାଳୁଛି BSF ପ୍ରତିଷ୍ଠା ଦିବସ। ସେହିପରି ସମସ୍ତ ଶହୀଦ ଯବାନଙ୍କୁ ମଧ୍ୟ ମନେ ପକାଉଛି ଦେଶ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।